ସାବିତ୍ରୀ ତା ବାଳକୁ ସଜାଡ଼ୁ ସଜାଡ଼ୁ ତା ଆପାର୍ଟମେଣ୍ଟରୁ ବାହାରି ତା କାରରେ ବସିଲା। ସେ ମାଇକ୍ରୋସଫ୍ଟ ରେଡମଣ୍ଡ କ୍ୟାମ୍ପସ୍ ପାଖରେ ଭଡ଼ା ରହେ। ପାଖରେ ଏକ ବିଲ୍ଡିଂରେ ସେ ପ୍ରୋଗ୍ରାମ ମ୍ୟାନେଜର କାମ କରେ। ଗାଡ଼ି ଷ୍ଟାର୍ଟ କରୁ କରୁ ତା ରୁମମେଟ୍ ନିକିତା ଆସି ପହଞ୍ଚିଲା। ସାବ୍ସ कहाँ निकले? सुबह सुबह पूरा सजधज के। सावित्री अमावास्या दिन जन्म होइथिबारु बापा माँ केड़े सुंदर नाटी देइथिले, हेले पुरुणा कालिया ना बोली ता सांग माने ताकू साब्स डाकंती। ये अमर के अपार्टमेंट, लगे रहो साब्स, टिके थट्टा करी कहिला निकिता। सावित्री लाजेई कहिला, तू भी ना निकिता, चल फिर। एठू 2 माइल दूर रे थिबा एक अपार्टमेंट कॉम्प्लेक्स रे तार सांग अमर रुहे। अमर गोटाए स्टार्टअप रे डेटा साइंटिस्ट भाव रे काम करे। 3 वर्ष पूर्वरु अमर सावित्री ग्रुप रे कंसल्टेंट भाव रे काम करुतला। सेते बेलठू 2 जनक भितरे निबिड़ बंधुता हो जाइछे। अमर बहुत स्मार्ट पिला। सेठी क्रिकेट टीम रे खेले, एक ऑर्केस्ट्रा रे गिटार बजाए। अमर सावित्री टू 1.5 वर्ष सान, हेले सावित्री अमर को मने मने भल पाई बसिछि। जाति धर्म बयसर बंधन कौन प्रेमर स्रोत को अटकाई पारे? सावित्री को भी लागे अमर ताकू भल पाए, किंतु से कहेनी। गत 3 मास हैला अमर देह टिके भल रहुनी। तार एपेटाइट बहुत कमी जाइछि, असंभाल पेट बथा होछि। कोरोनार लॉकडाउन हेले भी प्राय सबुदिन सावित्रीर काम सरिला परे अमर पाखक आसे। तापाई रोसई करि दिए, तार लॉन्ड्री करि दिए। गला मासे हैला बहुत थर हॉस्पिटल को भी नहीं जाइछि। सावित्री प्रथमे भाबुतला कोरोना पाई घरे रही रही किसी गोटाए मानसिक रोग होइछि अमर को। एठी सियाटल रो मेघुआ पाग बहुत डिप्रेशन सृष्टि करे। एठी तो अमेरिकार सबुठू बेसी एंटी डिप्रेसेंट व्यवहार हुए बोली कहते, पुणी कोरोना ताहाको आहुरी बढ़ाई देछि। अमर तो सबु बेले बाहरे बुलिबा पिला। एबे क्रिकेट ऑर्केस्ट्रा सबु बंद। काली राति रे कहीं केजाणी खूब दुखी थिला अमर। राति अधरे फोन करी कहिला, साब्स मु बंचिबिनी रे। तापरे सावित्री जेते फोन कले भी फोन उठैला नहीं। परे मेसेज पठाइथिला, चिंता करनी, असंभाल पेट बथा हेउथिला तो। सावित्री ताकू मेसेज पठाई कहिथिला, काली भल पाग अछि, स्पेस रेडी लाडू बुली आसिबा। सेदिन राति रे किंतु आउ सोई पारलेनी सावित्री। विल यू किल मी? जणे पेडेस्ट्रियन को चित्कार रे भावना भांगिला सावित्रीर। इतस्तत होई गाड़ी को अटकैला। अन्य मनस्क ही नाली सिग्नाल को पार करुथला से। भाग्य भल कौनसी गाड़ी आसुनथिले। सावित्री हड़बड़ होई अमर अपार्टमेंट रे पहुंचला। देखिला अमर जोता पिंधुताए। रेडी अमर? हाँ। एमिति देवदास भलिया कहीं ताड़ी बड़ईछु? अमर किछि उत्तर न देई पचारला, तू ड्राइव करिबो? ना, मो कार नबा। तो कार बहुत मैला, बहुत दिन हलानी कार वाश हेई नहीं। 2 जन जाक सावित्री कार रे बसिला। सावित्री गाड़ी नहीं पहुंचला स्टारबक्स रो ड्राइव थ्रू रे। 2 जनक पाई कॉफी ऑर्डर कला। कॉफी कपटाकू अमर को बढ़ई दे कार चलैबा आरंभ कला। कहीं मुह सुखाई बसिचु? कॉफी टिके पियु पियु अमर उत्तर देला, ना रे किछि नहीं, किछि लुचौछु। अमर मुंड हले मना कला। एबे भी तोर पेट बथा होछि? एबे टिके कम अछि, राति रे असंभाल थिला। थैंक्स यार, घरे रही रही मो मुंडटा पूरा जाम हो जाइछि। बड़ फॉर्माल हो गलुनी। तांक कार द्रुत गति रे चली थाए वाशिंगटन हृद उपरे। सते जेमिति
କରୋନାର ଶୂନ୍ୟତାର ଛାତି ଚିରି ଗଡ଼ି ଚାଲିଛି। ସିଆଟଲରେ ଖରା ପାଗ ହେଲେ କେଡ଼େ ସୁନ୍ଦର ଦେଖାଯାଏ। ଦେଖ, ମାଉଣ୍ଟ ରେନିୟର କେତେ ସୁନ୍ଦର ଦେଖାଯାଉଛି। ଅମର ୱାସିଂଟନ ହ୍ରଦ ପରି ସତେ ଯେମିତି ନିର୍ବାକ ହୋଇଯାଇଛି। ସାବିତ୍ରୀ ଆଗରୁ ବେଶୀ କଥା ହେଉନଥିଲା। ଏ ପ୍ରୋଗ୍ରାମ ମ୍ୟାନେଜର କାମରେ ବହୁତ ଲୋକଙ୍କ ସାଥିରେ କଥା ହେବାକୁ ପଡ଼େ। ଆଜି ସାବିତ୍ରୀ ଅମର ପରି ଲମ୍ବା ଲମ୍ବା କଥା ହେଉଛି। ସତେ ଯେମିତି ଅମର ସହ ରହି ରହି ଗପିବାର ରୋଗ ଡେଇଁଯାଇଛି ତାକୁ। ଅମରକୁ ଦୁଃଖୀ ଦେଖି ଅମର ପରି ହେବାର ଅଭିନୟ କରିବାଟା ଏତେ ସହଜ ନୁହେଁ। ନାଟକୀୟ ଭଙ୍ଗୀରେ ସାବିତ୍ରୀ କହିଲା, ଦେଖ ଅମର, ସିଆଟଲର ନବଶ୍ଚୁମ୍ବେ ବିଲ୍ଡିଂ ଗୁଡ଼ା ମୁଣ୍ଡ ଟୁଙ୍ଗାରି ଆମକୁ ସ୍ୱାଗତ କରୁଛନ୍ତି। ସ୍ପେସ୍ ନିଡଲ୍ ପୁରାପୁରି ଖାଲି। କାଁ ଭାଁ ଜଣେ ଦୁଇ ଜଣ ଅଛନ୍ତି। ପାଖରେ ଘାସ ଗାଲିଚା ଉପରେ ବସୁ ବସୁ ଅମର କହିଲା, ଏଠି ତ ସବୁ ବନ୍ଦ, କ'ଣ କରିବା ଆମେ? ପିକନିକ୍, ନାଟକୀୟ ଭଙ୍ଗୀରେ କହିଲା ସାବିତ୍ରୀ। କେବେ ଭାବିଛୁ ଜୀବନରେ କେବେ ସ୍ପେସ୍ ନିଡଲ୍ କେବଳ ତୋ ନିଜ ସମ୍ପତ୍ତି ଭଳିଆ ପାଇବୁ? ତାପରେ ବଡ଼ ପାଟି କଲା ସେ, ଏ ସ୍ପେସ୍ ନିଡଲ୍ର ମାଲିକ ହେଉଛି ଅମର। ଅମର। ଚାରିପଟେ ପ୍ରତିଧ୍ୱନି ସବୁ ଥାଏ, ଅମର ଅମର। ସାବିତ୍ରୀକୁ ଏମିତି କେବେ ଦେଖିନି। ତାର ଚପଳତାରେ ସେ ହସୁ ହସୁ ଗମ୍ଭୀର ହୋଇଗଲା। ସାବ୍ସ, ମୁଁ ବେଶୀ ଦିନ ବଞ୍ଚିବିନି ରେ। କାହିଁକି ଯେ ମୋ ନାଁ ଅମର ଦେଇଥିଲେ ବାପା ମା। କ'ଣ ଫାଲତୁ କଥା ହେଉଛୁ କାଲିଠୁ? କାଲି ସନ୍ଧ୍ୟାରେ ମୋର ଟେଷ୍ଟ ରିପୋର୍ଟ ଆସିଲା। ମୋ ଷ୍ଟୋମାକ୍ ଟ୍ୟୁମର ଅଛି ପରା। ମାସେ ଭିତରେ ସର୍ଜରୀ କରିବାକୁ ପଡ଼ିବ। କେମିତି କହିବି ମୋ ବାପା ମାଆଙ୍କୁ? ବଡ଼ ପୁଅ ମୁଁ। ସମସ୍ତଙ୍କର ବଡ଼ ଆଶା ମୋ ଉପରେ। ଅମର ଆଉ କିଛି କହିପାରିଲାନି। ତା ଆଖିରୁ ଲୁହର ଧାର ଗଡ଼ି ଯାଉଥାଏ। ସାବିତ୍ରୀ ବି ଶବ୍ଦହୀନ ହୋଇଗଲା ଯେପରି। ସେ ଦମ୍ଭ କରି କହିଲା, ତୁ ଚିନ୍ତା କରନି ଅମର, ସବୁ ଠିକ୍ ହେଇଯିବ। ଆଜିକାଲି ମେଡ଼ିକାଲ ଟେକ୍ନୋଲୋଜି ବହୁତ ଆଗେଇ ଗଲାଣି। ତୁ ଜାଣୁ ସାବ୍ସ, ଆମ କମ୍ପାନୀର ଇନ୍ସୁରାନ୍ସ ଏତେ ଭଲ ନୁହେଁ। ୟୁଡପ୍ କିମ୍ବା ସ୍ୱିଡ଼ିଶ ହସ୍ପିଟାଲରେ ଅପରେସନ୍ କଭର କରିବନି। ସେଠି ସର୍ଜରୀ ହୋଇଥିଲେ ଟିକେ ଚାନ୍ସ ଥିଲା। ଆଉ ମୁଁ କାମ ନ କରିପାରିଲେ ଭିସାରେ ଆଉଟ୍ ଅଫ୍ ଷ୍ଟାଟସ୍ ହେଇଯିବି। ମୁଁ ଆଉ ଏଠି ରହିପାରିବିନି। ଏତିକି କହୁ କହୁ ଭୋ ଭୋ ହୋଇ କାନ୍ଦିବା ଆରମ୍ଭ କରିଦେଲା ସେ ସାବିତ୍ରୀର କାନ୍ଧରେ। ସାବିତ୍ରୀ ଅମରର ପିଠିକୁ ଆଉଁସି ଦେଇ ବୁଝାଉଥାଏ। ତା ମନ ଭିତରେ ବି ଏକ ଦୁଃଖର କୋହ ଗଡ଼ି ଉଠୁଥାଏ। ପ୍ରାୟ 10 ମିନିଟ୍ର ନୀରବତା ପରେ ସାବିତ୍ରୀ କହିଲା, ଅମର, ଚାଲ ଆମେ ବାହା ହେଇଯିବା। ମୁଁ ଜାଣେ ତୁ ମୋତେ ଭଲ ପାଉ। ଚମକି ପଡ଼ିଲା ଅମର। କ'ଣ ପାଗଳ ପରି କଥା ହେଉଛୁ? ମୋର ଗୋଟେ ପାଦ ତ ଏବେ ଶ୍ମଶାନରେ ଅଛି। ଭଲ ପାଇବାର ଅର୍ଥ ନୁହେଁ ମୁଁ ସ୍ୱାର୍ଥପର ହୋଇଯିବି। ମୁଁ ଯାହା କହୁଛି ଚିନ୍ତା କରି କହୁଛି। ଯଦି ବାହା ହେଇଯିବା, ମୋ ଇନ୍ସୁରାନ୍ସରେ ତୋତେ ଏଡ୍ କରିଦେବି। ଆଉ ତୁ ତ ଜାଣିଛୁ ଆମ କମ୍ପାନୀର ଇନ୍ସୁରାନ୍ସ ବହୁତ ଭଲ। ତୁ ଯେଉଁଠି ଚାହିଁବୁ ସେ ହସ୍ପିଟାଲରେ ତୋର ସର୍ଜରୀ ହୋଇଯିବ। ତୁ ଠିକ୍ ହେଇଯିବୁ। ଅମରର ମନ ଭିତରେ ଏକ ଆଶାର ଝଲକ ଦେଖାଗଲେ ବି ତାର ବିବେକ କହୁଥାଏ, ତା ମନରେ ବଞ୍ଚିବାର ସ୍ୱାର୍ଥପର ଭାବନାଟିଏ ଆସିଯାଉଛି। ହେଲେ ସାବ୍ସ, ତୁ କାହିଁକି ତୋ ଜୀବନକୁ ମୋ ପାଇଁ ବର୍ବାଦ କରିଦେବୁ? ସାବିତ୍ରୀ କହିଲା, ମୁଁ ଜାଣିଛି ଅମର, ଇଟ୍ସ ଏ ଭେରି ଲଙ୍ଗ୍ ଆଣ୍ଡ ହାର୍ଡ଼ ପାଥ୍। ତୋ ସର୍ଜରୀ ପରେ ତୋର କେମୋ ହେବ। ମୁଁ ମୋ ଖୁଡ଼ୀଙ୍କୁ ଦେଖିଛି। ହେଲେ ମୋର ପୁରା ବିଶ୍ୱାସ ତୁ ପୁରା ଠିକ୍ ହେଇଯିବୁ। ନହେଲେ ମୋର ଦୁର୍ଭାଗ୍ୟ। ତୁ ଯେତେ ଦିନ ବଞ୍ଚିବୁ ଏକା ସାଙ୍ଗରେ ରହିବା। ଅମର ନିର୍ବିକାର ହୋଇ ବସିଥାଏ। ତା ଆଖିରୁ ଲୁହ ଗଡ଼ି ଯାଉଥାଏ। ସେଟା ଦୁଃଖର, ପ୍ରେମର, ନା କୃତଜ୍ଞତାର। ଏବେ ବି ତୋ ୱାଇଫ୍ ପରି ତୋର ଲଣ୍ଡ୍ରି କରିଦେଉଛି, ରୋଷେଇ କରିଦେଉଛି, ତୋର ହସ୍ପିଟାଲ ନେଉଛି। ବାହା ହେଇଗଲେ ତୋ ସାଥିରେ ରହିବି। ମୋ ପାଇଁ ସୁବିଧା ହେବ।
ମୋତେ ଏ ଆପାର୍ଟମେଣ୍ଟରୁ ସେ ଆପାର୍ଟମେଣ୍ଟ ଦୌଡ଼ିବାକୁ ପଡ଼ିବ ନାହିଁ। ଅମର ଭାବୁଥାଏ, ଠିକ୍ କହୁଛି ସାବ୍ସ। ତାର ଅସୁସ୍ଥତା ଆରମ୍ଭ ହେଲା ପରେ ତା ସାଙ୍ଗମାନେ, ତା ମାଉସୀ ଝିଅ ଭଉଣୀ, ଭିଣେଇ କେହି ଆସିନାହାନ୍ତି ତା ସହ ସାକ୍ଷାତ କରିବାକୁ। କରୋନାର ବାହାନା ମାରିଛନ୍ତି ସମସ୍ତେ। ସତରେ ସାବ୍ସ ବହୁତ ଭଲ ପାଏ ତାକୁ। ଅମର ତାର ନୀରବତା ଭଗ୍ନ କରି ପଚାରିଲା, ଆଉ ତୋ ବାପା ମା? ତାଙ୍କୁ କହିବା ମୋ କାମ, ତୋ କଥା କହ, ତୁ ମୋତେ ବାହା ହେବୁ ତ? ଅମର ଭାବୁଥାଏ, କେଉଁଥିରେ ଗଢ଼ା ଏ ସାବିତ୍ରୀ? ଏପରି ସମୟରେ ତ ଲୋକେ ସମ୍ବନ୍ଧ ଭାଙ୍ଗି ଦିଅନ୍ତି। ସେ ନୂଆ ସମ୍ପର୍କର ସେତୁ ବାନ୍ଧୁଛି। ନିଜ ଖୁସିର ଆହୁତି ଦେ। ମୁଁ ଭଲ ପାଏ ଯେ। ଅମର କଣ୍ଠରୁଦ୍ଧ ହୋଇଗଲା। ସାବିତ୍ରୀ ପାଖରେ ଥିବା ଫୁଲ ଗଛମାନଙ୍କଠୁ ଫୁଲ ତୋଳି ଆଣିଲା। ତା ପର୍ସ ଖୋଲି ଦାନ୍ତ ସଫା କରିବା ଫ୍ଲସ୍ର ସୂତାରେ 2ଟା ଫୁଲହାର ଗୁନ୍ଥିଲା। ତାପରେ ଅମର ପାଖକୁ ଆସି କହିଲା, ଏ ସ୍ପେସ୍ ନିଡିଲକୁ ସାକ୍ଷୀ କରି ମୁଁ ତୋତେ ପତି ରୂପେ ମାନି ନେଉଛି। ତାପରେ ପିଲାଙ୍କ ପରି ପାଟି କରି କହିଲା, ହେ ସ୍ପେସ୍ ନିଡିଲ, ୟୁ ଆର୍ ମାଇ ୱିଟନେସ୍। ଏତିକି କହି ସେ ଫୁଲହାରଟା ଅମରର ଗଳାରେ ପିନ୍ଧେଇ ଦେଲା। ତାପରେ ପାଟି କଲା, ଏ ବ୍ରହ୍ମାଣ୍ଡ, ଜାଣି ରଖ, ଆଜିଠୁ ଅମର ମୋର ପତି। ଚାରିପଟେ ସାବିତ୍ରୀର କଥାର ପ୍ରତିଧ୍ୱନି ଶୁଭୁଥିଲା। କାଲି ବେଲଭ୍ୟୁ କୋର୍ଟରେ ଯାଇ ବାହା ହେଇଯିବା। ତାପରେ ମୁଁ ତୋ ନାଁ ଇନ୍ସୁରାନ୍ସରେ ଯୋଡ଼ିଦେବି। ତୋର ସର୍ଜରୀ ହେବ ବେଷ୍ଟ ହସ୍ପିଟାଲରେ। ମୁଁ ଦେଖିବି ମୋ ପତିକୁ ମୋ ଠାରୁ କିଏ ଛଡ଼େଇ ନେବ। ଏତିକି କହି ଅମରର ଗାଲରେ ସେ ଚୁମ୍ବନଟାଏ ଆଙ୍କିଦେଲା। ଅମର ଆଲିଙ୍ଗନ କରିଲା ସାବିତ୍ରୀକୁ, ଆଉ ଚୁମ୍ବନ ଦେଇ ଚାଲିଲା ସାବିତ୍ରୀର ଗାଲରେ। ସାବିତ୍ରୀର ଦୃଢ଼ ମନ, ତାର ଆଶଙ୍କା ଛାତିର କୋହକୁ ମୁହଁର ହସରେ ପରିବର୍ତ୍ତନ କରିଦେଉଥାଏ। ଅମର ଭାବୁଥାଏ, ସେ ସତ୍ୟବାନ ନ ହେଲେ କ'ଣ ହେଲା, ସାବିତ୍ରୀକୁ ପାଇ ସେ କେତେ ଭାଗ୍ୟବାନ। ତା ଆଖିରୁ ଲୁହର ଧାର ବହି ଯାଉଥାଏ। ଦୁଇ ପ୍ରେମୀ ଏକାକାର ହେଇଯାଉଥିଲେ। ସ୍ପେସ୍ ନିଡିଲ ନବବିବାହିତ ବରକନ୍ୟାକୁ ହସି ହସି ଆଶୀର୍ବାଦ ଦେଉଥିଲା। ଆକାଶର ଆଖିରୁ ଖୁସିର ଲୁହର ବର୍ଷା ଆରମ୍ଭ ହୋଇଯାଇଥାଏ। ପ୍ରେମର ରଙ୍ଗରେ ରଙ୍ଗି ହୋଇ ଆକାଶରେ ଇନ୍ଦ୍ରଧନୁଟାଏ ନାଚୁଥିଲା। ଆକାଶର ଆଖିରୁ ଖୁସିର ଲୁହର ବର୍ଷା ଆରମ୍ଭ ହୋଇଯାଇଥାଏ। ପ୍ରେମର ରଙ୍ଗରେ ରଙ୍ଗି ହୋଇ ଆକାଶରେ ଇନ୍ଦ୍ରଧନୁଟାଏ ନାଚୁଥିଲା।